ନମସ୍କାର। ଆଜି ଆମେ କଥା ହେବା ମହାଶିବରାତ୍ରି ବିଷୟରେ ଆଉ ବିଶେଷ କରି ଆମ ଓଡ଼ିଶାରେ ଏହାକୁ କେମିତି ପାଳନ କରାଯାଏ। ଦେଖନ୍ତୁ, ଏଇଟା ଖାଲି ଗୋଟା ପର୍ବ ନୁହେଁ, ଏହା ସତର ଗୋଟା ଅନୁଭବ। ତେବେ ଚାଲନ୍ତୁ, ଏହି ପବିତ୍ର ପରମ୍ପରାର ଗଭୀରତାକୁ ଟିକେ ପାଖରୁ ଦେଖିବା। ତେବେ ପ୍ରଥମେ ବୁଝିବାକୁ ଚେଷ୍ଟା କରିବା ଯେ ଓଡ଼ିଶାରେ ମହାଶିବରାତ୍ରିର ପ୍ରକୃତ ସ୍ୱରୂପ କ'ଣ। ଏହା କେବଳ ଗୋଟେ ଧାର୍ମିକ ଦିନ ନୁହେଁ, ବରଂ ଏହା ଏକ ବିଶାଳ ସାଂସ୍କୃତିକ ଆଉ ଆଧ୍ୟାତ୍ମିକ ମିଳନର ମହାପର୍ବ। ହଁ, ତେବେ ମନରେ ଗୋଟେ ପ୍ରଶ୍ନ ଆସେ କି ଆମ ଓଡ଼ିଶାରେ ଏହି ପର୍ବକୁ ଏତେ ନିଆରା ଢଙ୍ଗରେ କେମିତି ପାଳନ କରାଯାଏ? ଏତେ ଖାସ୍ କ'ଣ ଅଛି ଏଥିରେ? ଆଉ ଉତ୍ତରଟା କ'ଣ ଜାଣନ୍ତି? ବାସ୍, ଗୋଟିଏ ଶବ୍ଦରେ କହିଲେ, ଧୁମଧାମରେ। ଆଉ ଏଇଟା ଖାଲି ଗୋଟିଏ ଶବ୍ଦ ନୁହେଁ, ଏହା ଭିତରେ ସେହି ଅସୀମ ଉତ୍ସାହ, ସେହି ଶ୍ରଦ୍ଧା ଆଉ ସେହି ଆଡମ୍ବର ସବୁକିଛି ଲୁଚି ରହିଛି, ଯାହା ଏ ପର୍ବକୁ ପୂରା ଜୀବନ୍ତ କରିଦିଏ। ଆଚ୍ଛା, ଏତେ ସବୁ ଧୁମଧାମର କେନ୍ଦ୍ରବିନ୍ଦୁ କେଉଁଠି ଥାଏ? ସେଟା ହେଉଛି ଆମ ରାଜଧାନୀ ଭୁବନେଶ୍ୱରର ଐତିହାସିକ ଲିଙ୍ଗରାଜ ମନ୍ଦିର। ଆପଣ ଏହାର ବିଶାଳତାକୁ କଳ୍ପନା କରନ୍ତୁ ଟିକେ। ଏହି ଗୋଟିଏ ପବିତ୍ର ସ୍ଥାନରେ ହଜାର ହଜାର ଭକ୍ତ କେବଳ ଭଗବାନ ଶିବଙ୍କର ଗୋଟିଏ ଝଲକ ପାଇବା ପାଇଁ ଏକାଠି ହୁଅନ୍ତି। ଲାଗେ ସତେ ଯେମିତି ଭକ୍ତିର ଏକ ମହାସାଗର ସୃଷ୍ଟି ହୋଇଯାଇଛି। କିନ୍ତୁ କାହାଣୀଟା ଏତିକିରେ ସରେନି। ଲିଙ୍ଗରାଜ ମନ୍ଦିର ହୁଏତ ଏହାର କେନ୍ଦ୍ର, କିନ୍ତୁ ଶିବରାତ୍ରିର ଉତ୍ସବ ସାରା ଓଡ଼ିଶାର କୋଣ ଅନୁକୋଣରେ ଅନୁଭବ କରିହୁଏ। ତେବେ ଚାଲନ୍ତୁ, ଭୁବନେଶ୍ୱରରୁ ଟିକେ ବାହାରକୁ ଯିବା ଆଉ ଦେଖିବା ଓଡ଼ିଶାର ଅନ୍ୟ ପ୍ରମୁଖ ଶୈବପୀଠଗୁଡ଼ିକରେ ଏହି ଉତ୍ସବର ମାହୋଲ କେମିତି ଥାଏ। ଯେମିତିକି କଟକ ଆଠଗଡ଼ର ପ୍ରସିଦ୍ଧ ଧବଳେଶ୍ୱର ମନ୍ଦିର ହେଉ କିମ୍ବା ହରିଶଙ୍କର, ବିମଳେଶ୍ୱର, ଏପରିକି ହୁମାର ବକ୍ର ମନ୍ଦିର, ଏସବୁ ସ୍ଥାନରେ ଶିବରାତ୍ରି ସେଇ ସମାନ ଭକ୍ତି ଆଉ ସେଇ ସମାନ ଉତ୍ସାହର ସହିତ ପାଳନ କରାଯାଏ। ତେବେ ଏହି ବିରାଟ ଜନସମାଗମ କଥା ତ ଜାଣିଲେ। ଏବେ ଚାଲନ୍ତୁ ଦେଖିବା ଜଣେ ସାଧାରଣ ଭକ୍ତ ପାଇଁ ଏହି ରାତିର ଅର୍ଥ କ'ଣ। ଏଇଠି ହିଁ ବ୍ୟକ୍ତିଗତ ଭକ୍ତି ଆଉ ଆମ ପୁରୁଣା ପରମ୍ପରା ପରସ୍ପର ସହ ମିଶି ଏକାକାର ହୋଇଯାଏ। ଆଉ ଏହି ପୂଜାର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛି ବିଲ୍ବପତ୍ର। ମାନ୍ୟତା ଅଛି ଯେ ଏହା ଭଗବାନ ଶିବଙ୍କର ଅତି ପ୍ରିୟ ଆଉ ଏହା ବିନା ପୂଜା ସତେ ଯେମିତି ଅସମ୍ପୂର୍ଣ୍ଣ। ତେବେ ଜଣେ ଭକ୍ତର ଯାତ୍ରା କେମିତି ଆଗକୁ ବଢ଼େ? ଦେଖନ୍ତୁ, ଏହାର ଗୋଟେ କ୍ରମ ରହିଛି। ଦିନର ଆରମ୍ଭ ହୁଏ ଉପବାସରୁ। ତାପରେ ଆସେ ଶିବଲିଙ୍ଗଙ୍କ ପବିତ୍ର ସ୍ନାନ, କ୍ଷୀର, ଦହି, ମହୁ ଆଉ ଗଙ୍ଗା ଜଳରେ। ଏହାପରେ ବିଲ୍ୱପତ୍ର ଅର୍ପଣ କରାଯାଏ ଆଉ ତାପରେ ଯାଇ ପ୍ରସ୍ତୁତି ହୁଏ ସେଇ ମୁଖ୍ୟ ଜିନିଷ ପାଇଁ, ରାତିସାରା ଜାଗରଣ। କିନ୍ତୁ ମନେ ରଖିବାକୁ ହେବ, ଏ ଜାଗରଣର ଅର୍ଥ କେବଳ ଆଖି ଖୋଲା ରଖିବା ନୁହେଁ। ଏହାର ପ୍ରକୃତ ଉଦ୍ଦେଶ୍ୟ ହେଉଛି ରାତିସାରା ଶିବ ମନ୍ତ୍ର ଜପ କରିବା ଆଉ ନିଜକୁ ଆଧ୍ୟାତ୍ମିକ ଭାବରେ ସେହି ପରମଶକ୍ତି ସହ ଯୋଡ଼ିବା। ତେବେ ଏହି ଯେଉଁ ରାତିସାରା ଜାଗରଣ, ଏହାର ଗଭୀର ଅର୍ଥଟା ପ୍ରକୃତରେ କ'ଣ? ଏଟା କ'ଣ ଖାଲି ଗୋଟେ ପରମ୍ପରା, ନା ଏହା ପଛରେ କିଛି ଗଭୀର ତାତ୍ପର୍ଯ୍ୟ ଲୁଚି ରହିଛି? ଶେଷରେ ଯଦି ଦେଖିବା, ଏହା ହେଉଛି ଗୋଟେ ବିରାଟ ସାମୂହିକ ଉତ୍ସବ ଆଉ ଗଭୀର ବ୍ୟକ୍ତିଗତ ବିଶ୍ୱାସର ଏକ ଅଦ୍ଭୁତ ମିଳନ। ଗୋଟିଏ ପଟେ ହଜାର ହଜାର ଲୋକଙ୍କର କୋଳାହଳ ଆଉ ଅନ୍ୟପଟେ ଜଣେ ଭକ୍ତର ନୀରବ ସାଧନ। ତେବେ ଶେଷରେ ପ୍ରଶ୍ନଟିଏ ରହିଲା, ଯେତେବେଳେ ହଜାର ହଜାର ଲୋକଙ୍କର ଏହି ସାମୂହିକ ବିଶ୍ୱାସ ଜଣେ ବ୍ୟକ୍ତିର ନୀରବ ସାଧନା ସହ ମିଶିଯାଏ, ସେତେବେଳେ ଆମେ ଆମ ସଂସ୍କୃତି ଆଉ ନିଜ ବିଷୟରେ ପ୍ରକୃତରେ କ'ଣ ଶିଖିଥାଉ? ଏହା ନିଶ୍ଚୟ ଚିନ୍ତା କରିବାର ବିଷୟ।